ଶିଶୁଙ୍କ ଭବିଷ୍ୟତ ନିର୍ମାଣ ଓ ସ୍କୁଲର ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେଥିପାଇଁ ସରକାର ଅନେକ ସୁବିଧାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାତ୍ର ବାସ୍ତବରେ କିନ୍ତୁ ସ୍ଥିତି ଅଲଗା। ସ୍ଥାନୀୟ ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିଙ୍କ ଆନ୍ତରିକତାର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍କୁଲ ଛାତରୁ ପାଣି ବହିବା ଯୋଗୁଁ କ୍ଲାସ୍ରେ ବସିପାରୁନାହାନ୍ତି ଛାତ୍ରଛାତ୍ରୀ। ଆଉ ଗୋଟିଏ କ୍ଲାସ୍ରୁମ୍ରେ ଦୁଇ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ ବସୁଛନ୍ତି, ଯାହାଫଳରେ ପଢ଼ିବା ପାଇଁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲାମାନେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍କୁଲର ଛାତ୍ରୀ। ଆମ ସ୍କୁଲରେ ପାଣି ଭର୍ତ୍ତି ହେଇଯାଉଛି, ଏକ ଦୁଇ ତିନି କ୍ଲାସ୍ରେ ପୁରା ଆଠେ ଆଠେ ପାଣି ଜମିଛି ଏବଂ ଆମ କ୍ଲାସ୍ରେ ସାପ ବିଛା ସବୁ ପଶି ଯାଉଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରଦାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ 1971 ମସିହାରେ ସ୍ଥାପିତ ହୋଇଥିଲା। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଏଠାରେ ସର୍ବମୋଟ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଏଠାରେ ଥିବା ବିଦ୍ୟାଳୟ କୋଠା ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି, କେଉଁ ମୁହୂର୍ତ୍ତରେ କ'ଣ ହେବ ତାହାର ଠିକଣା ନାହିଁ। ଏ ଘଟଣାକୁ ନେଇ ଉପରିସ୍ଥ ପଦାଧିକାରୀ ଓ ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍କୁଲର ଜମିପଟା ନଥିବାରୁ ବାଉଣ୍ଡରୀ ହୋଇପାରୁନାହିଁ। ଆମ ବିଦ୍ୟାଳୟର କୌଣସି ଜମିପଟା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ତା'ର ଜମିପଟା ନ ମିଳିବା ଯୋଗୁଁ ଏହାର ବାଉଣ୍ଡରୀ ୱାଲ୍ ମଧ୍ୟ ନାହିଁ କିମ୍ବା ଗେଟ୍ ବି ନାହିଁ। ପାର୍ଶ୍ୱରେ ସ୍କୁଲକୁ ଲାଗି 10 ମିଟରରେ ଆମର ବିଜୁ ଏକ୍ସପ୍ରେସ୍ ୱେ ଯାଉଛି, ସେଥିପାଇଁ ଆମେ ଦୁର୍ଘଟଣା ଘଟିବାର ମଧ୍ୟ ଅନେକ ସମ୍ଭାବନା ଅନୁଭବ କରୁଛୁଁ। ଏ ରାସ୍ତାରେ ପ୍ରତିଦିନ ଏପରିକି ଦୁର୍ଘଟଣା ଘଟୁଥିବାର ଆମେ ଦେଖୁଛୁଁ। ତେଣୁ ଆମ ମନରେ ସବୁବେଳେ ସଂଶୟ ରହୁଛି ପିଲାମାନଙ୍କୁ ଛୁଟି ହେବା ଏବଂ 10ରୁ 10ଟାରେ ପିଲାମାନେ ପଢ଼ି ଆସିବା ବେଳେ ତାଙ୍କ ସହିତ ଆମକୁ ଆସିବାକୁ ଏବଂ ଯିବାକୁ ପଡ଼ୁଛି। ସିନାପାଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଏହି ବିଦ୍ୟାଳୟ। ଆଜିକୁ 10 ବର୍ଷ ହେଲା ଏହି ସ୍କୁଲରେ ପ୍ରତିବର୍ଷ ବର୍ଷା ଋତୁରେ ପାଣି ଜମିଥାଏ, ଯାହାଫଳରେ ପିଲାମାନେ ନାନା ଅସୁବିଧା ଭୋଗୁଛନ୍ତି। ଏହି ସମସ୍ୟା ସରପଞ୍ଚଙ୍କଠାରୁ ଆରମ୍ଭ କରି ଏମ୍ପି ଏମ୍ଏଲ୍ଏ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ବି ସୁଫଳ ମିଳୁନି। ସ୍କୁଲରୁ କିଛି ଦୂରରେ ଲାଗି ରହିଛି ବିଜୁ ଏକ୍ସପ୍ରେସ୍ ୱେ, ରାସ୍ତା ସାମ୍ନାରେ ଥିବାରୁ ଦୁର୍ଘଟଣା ଘଟିବାର ମଧ୍ୟ ଅନେକ ସମୟରେ ସମ୍ଭାବନା ରହିଛି। ତେଣୁ ଅଭିଭାବକ ଓ ଶିକ୍ଷକ ଡରିଯାଇ ସ୍କୁଲ ଯିବା ଆସିବା ସମୟରେ ଶିକ୍ଷକମାନଙ୍କୁ ପିଲାମାନଙ୍କ ସହିତ ଯିବାକୁ ପଡ଼େ। ଆଜି ହଠାତ୍ ବର୍ଷା ସମୟରେ ସ୍କୁଲକୁ ସିନାପାଲି ବିଡିଓ ଅବିନାଶ ଲାକ୍ରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ସ୍କୁଲରେ ଟିକେ ଅସୁବିଧା ଅଛି, ଆମେ ସେଟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ସେଭଳି ସେ ଜମିପଟାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଡିଓ। ଏଇଟାର ମୁଁ ଆସିଥିଲି ମେନ୍ ଜିନିଷଟା, ତା'ର ଫ୍ଲୋରିଂଟା ଟିକେ ଇଏ ହେଇଛି, ପ୍ରୋବ୍ଲେମ୍ ଅଛି, ସେଟାକୁ ରିପେୟାର ମେଣ୍ଟେନାନ୍ସ ଆମେ ଫାର୍ଷ୍ଟ ସେଟାକୁ କରେଇଦେବୁ। ଯେଉଁଟା ଯେତେବେଳେ ପଇସାଟା ଆସିବ ଆମେ ସେଟାକୁ ତା'ପରେ କାମଟା ଟେକ୍ ଅଫ୍ କରିବୁ। ବାକି ଯେତେବେଳେ ଡିଷ୍ଟ୍ରିକ୍ଟ ସହିତ ଆମେ ଲେଖିକରି ଦେଇଦେବୁ କି ଆଉ ଟିକେ ଫଣ୍ଡସ ଦରକାର ପଡ଼ିବ ଏଇଟା କାମଟା ଆଉ ଏକ୍ସଟ୍ରା ଟେକ୍ ଅଫ୍ କରିବା ପାଇଁ। ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।